ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଫୁଲରେ ସଜେଇ ହୋଇଛି ମନ୍ଦିର ପରିସର। ସକାଳୁ ସକାଳୁ ଆରମ୍ଭ ହୋଇଛି ମାଙ୍କ ଧବଳମୁଖୀ ଦର୍ଶନ। ସକାଳ 5ଟାରୁ 11:45 ପର୍ଯ୍ୟନ୍ତ ଦର୍ଶନ ପରେ 12:30 ଯାଏ ମାଙ୍କ ଦର୍ଶନ ବନ୍ଦ ରହିବ। ପୁଣି ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। କେବଳ 100 ଟଙ୍କା ଦେଇ ସ୍ୱତନ୍ତ୍ର ଲାଇନରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାଧାରଣ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। 2.5 ଦିନ ଧରି ମା ସମଲେଶ୍ୱରୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି, ମହାଳୟାରେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ସହ ସମାନ ପୁଣ୍ୟ ମିଳିଥାଏ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା କେବଳ ମହାଳୟାରେ ଶ୍ଵେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍। ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି। ମାମା, ଭରସା ମାନେ କଣ? ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।